ନେତୃବର୍ଗ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଗୋଟେ ଆୟୋଜନ କରିଥିଲେ ଏଠି ଗୋଟେ ପଥପ୍ରାନ୍ତ ସଭା ଭିତରେ ଦୀର୍ଘ 10 ବର୍ଷ ଭିତରେ କୌଣସି ପଥପ୍ରାନ୍ତ ସଭାରେ ଭିତରେ ଏତେ ଲୋକ ସମନ୍ୱୟ ସଭାରେ ମୁଁ କେବେ ଦେଖିନଥିଲି। ମୁଁ ସମ୍ପୂର୍ଣ୍ଣ ଭାବରେ ଅଭିଭୂତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏଠି ଔପଦା ବ୍ଲକର ଯୋଉ ବିଜୁ ଜନତା ଦଳ ବିଜୁ ଯୁବ ଜନତା ଦଳର ନେତୃବର୍ଗଙ୍କର ମିଳିତ ପ୍ରୟାସରେ ଆଜି ଏ ଯୋଉ ସମାବେଶ ଅନୁଷ୍ଠିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ ବିଷୟରେ ଏଠି ଆଲୋଚନା ହୋଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରଗତି ଧାରାକୁ କିପରି ଆଗେଇ ନେଇଛନ୍ତି, ତାକୁ କିପରି ଏଠି ତ୍ୱରାନ୍ୱିତ କରାଯାଇପାରିବ, ଔପଦା ବ୍ଲକ ଗୋଟେ ଉପାନ୍ତ ଅଞ୍ଚଳରେ ସେ ବିଷୟରେ ସବିଶେଷ ସେଠି ଆଲୋଚନା କରାଗଲା ଏବଂ ସମସ୍ତେ ଏଠି ସଂକଳ୍ପବଦ୍ଧ ହେଲେ, ଶପଥ ଗ୍ରହଣ କଲେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କିପରି ଷଷ୍ଠ ଥର ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅଭିଯୁକ୍ତ କରାଯାଇପାରିବ ସେଥିପାଇଁ ସମସ୍ତେ ସଯତ୍ନ ପ୍ରୟାସ କରିବେ, ସମସ୍ତଙ୍କ ଭବିଷ୍ୟତ ଯୋଗଦାନ ଦେବ, ସମସ୍ତ ସଂକୋଚନକୁ ବହୁମତରେ ଭୋଟ ଦେବେ ବୋଲି ଏଠି ଆଲୋଚନା ମଧ୍ୟ ହେଲା। ଏବଂ ସର୍ବଶେଷରେ ଏଠି ଏକଥା ମଧ୍ୟ ଆଲୋଚନା ହୋଇଛି ଯେ ଔପଦା ବ୍ଲକରେ କୌଣସି ବିଦ୍ୱେଷ ନାହିଁ, କୌଣସି ଦ୍ୱିଧା ନାହିଁ, କୌଣସି ଜ୍ଞାନୀ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନୀଳଗିରି ବାବଦରେ ଯୋଉ ନିଷ୍ପତ୍ତି ନେବେ, ଯୋଉ ନିର୍ଣ୍ଣୟ କରିବେ, ତାକୁ ସମବେତ ଜନତା ସମସ୍ତେ ସାଦର ଗ୍ରହଣ କରିବେ ଏବଂ ତାକୁ ସାକାର କରିବା ପାଇଁ ବଳିଷ୍ଠ ଉଦ୍ୟମ କରିବେ।